ବର୍ଷ ବର୍ଷ ଧରି ସ୍ୱପ୍ନରେ ଦେଖି ଆସୁଥିବା ଭଗବାନଙ୍କୁ ନିଜ ଅଗଣାରେ ସ୍ଥାପିତ କରିଛନ୍ତି। ଛୋଟବେଳୁ ବାରମ୍ବାର ଦେଖି ଆସୁଥିଲେ ସ୍ୱପ୍ନ, ଏସବୁ କଥା ମଧ୍ୟ ନିଜ ବାପା ମାଙ୍କୁ କହି ଆସୁଥିଲେ। ତାଙ୍କ ସ୍ୱପ୍ନରେ ଦେବଦେବ ମହାଦେବଙ୍କୁ ଦେଖୁଥିବା ବେଳେ କେମିତି ତାଙ୍କୁ ସ୍ଥାପନ କରିବେ ସେ ଚିନ୍ତାରେ ପଡ଼ିଯାଇଥିଲେ। ହେଲେ ଭଗବାନ ବଡ଼ ବିଚିତ୍ର, ଯେଉଁଠାରେ ଭକ୍ତର ଅସରନ୍ତି ଭକ୍ତି ଦେଖିବେ ସେଇଠାରେ ହିଁ ଆସି ସେହି ଭକ୍ତଙ୍କ ପାଖରେ ରହିଯିବେ। ଯାହା ଘରେ ମୁଠାଏ ଖାଇବାକୁ ନାହିଁ କି ଖଣ୍ଡେ ପିନ୍ଧିବାକୁ ମଧ୍ୟ ନାହିଁ, ଆଉ ତାଙ୍କର ଭକ୍ତି ଦେଖି ତାଙ୍କ ପାଖରେ ସ୍ୱୟଂ ଭଗବାନ ଆସି ରହିଯାଇଛନ୍ତି। ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି, ଯେଉଁଠାରେ ଦେଖ ଶିବଙ୍କ ଭକ୍ତ। ଦୀର୍ଘ ବର୍ଷରୁ ସ୍ୱପ୍ନରେ ଦେଖି ଆସୁଥିବା ଭଗବାନଙ୍କୁ ନିଜ ଅଗଣାରେ ସ୍ଥାପନ କରିଛନ୍ତି। ଏମିତି ଅଲୌକିକ ଘଟଣା ସମସ୍ତଙ୍କୁ ବିମୋହିତ କରିଦେଇଛି। ଇଏ ଏମିତି ଏକ ଭକ୍ତ ଯାହାଙ୍କ ପାଖରେ ସ୍ୱୟଂ ଦେବଦେବ ମହାଦେବ ଆସି ଆବିର୍ଭାବ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଗୋପାଳପୁର ନିକଟସ୍ଥ ପାର୍ବତପୁର ଗ୍ରାମରେ ଥିବା ଅଧପନ୍ତରିଆ ଶ୍ରୀ ଶ୍ରୀ ତାରକେଶ୍ୱର ମନ୍ଦିର ନିକଟରୁ ପିତ୍ତଳର ନଅ ଫେଣା ସର୍ପ ସହ ଲିଙ୍ଗ ମିଳିଥିବା ଜଣାପଡ଼ିଛି। ସୂଚନା ପ୍ରକାରରେ ଗ୍ରାମର ଭବାନୀ ଦାସଙ୍କୁ ପ୍ରାୟ ଏକ ବର୍ଷ ଉର୍ଦ୍ଧ୍ୱ ଧରି ବିଭିନ୍ନ ରୂପରେ ତାରକେଶ୍ୱର ବାବା ଏଠାରେ ଥିବା ନେଇ ସ୍ୱପ୍ନ ହେଉଥିଲା। ସ୍ୱପ୍ନରେ ନିର୍ଦ୍ଦେଶ ଦେଇଥିଲେ ଯେ ଏଠାରେ ପୂଜାର୍ଚ୍ଚନା କରି ବାହାର କରିବା ପାଇଁ। ଭୋରୁ ମନ୍ଦିର ନିକଟରେ ଥିବା ନିର୍ଦ୍ଦେଶ ଥିବା ସ୍ଥାନରେ ପ୍ରାୟ ସାତ ଫୁଟ ଖୋଳା ହୋଇଥିବା ବେଳେ ସେଠାରୁ ପିତ୍ତଳର ନଅ ଫେଣି ସର୍ପ ସହ ଲିଙ୍ଗ ମିଳିଥିଲା। ପରେ ଭବାନୀ ଦାସ ଓ ସୋନିଆ ଦାସ ପୂଜାର୍ଚ୍ଚନା କରି ଭବାନୀ ଦାସଙ୍କ ଘରେ ଥିବା ପୁରୁଣା ମନ୍ଦିରରେ ସ୍ଥାପନ କରିଥିଲେ। ପରେ ଅଧପନ୍ତରିଆ ଥିବା ଶିବ ମନ୍ଦିରରେ ଠାକୁରଙ୍କ ନିର୍ଦ୍ଦେଶ ପରେ ସେଠାରେ ସ୍ଥାପନ କରିଥିବା ଭବାନୀ ଦାସ କହିଛନ୍ତି। ଭବାନୀ ଦାସ, ମୁଁ ତ ସାତ ବର୍ଷ ବା ଛଅ ବର୍ଷର ଝିଅ ହେଇଥିଲି। ସେଇ ସମୟରେ ମୁଁ ମହାଦେବଙ୍କୁ ପାଇଥିଲି ନାଗରାଜା ରୂପରେ। ସ୍ୱପ୍ନ ତ ସ୍ୱପ୍ନ, ଗତ ବର୍ଷ ଶ୍ରାବଣରେ ହେଇଛି, ମୋର ଏଇଟା ମନେ ଅଛି। ଗତ ବର୍ଷ ଶ୍ରାବଣଠୁ ଏ ମନ୍ଦିର ତୋଳିବାର ବି ସ୍ୱପ୍ନ ହେଇଛି, ମନେ ଅଛି। କିନ୍ତୁ ଆମେ ମନ୍ଦିର ତୋଳିବା ଆରମ୍ଭ କଲୁ ଗଛ କଟାକଟି କାର୍ତ୍ତିକ ମାସରେ, ମନ୍ଦିର ତୋଳିବା ଆରମ୍ଭ କଲୁ ଡିସେମ୍ବର 15-17 ତାରିଖରେ, ପୁନାନ୍ଦ ସବୁ ଇଏ କିଛି ନିର୍ମାଣ। କିନ୍ତୁ ମନ୍ଦିର ଟେକିବା ଆଉ ମହାଦେବଙ୍କର ଦର୍ଶନ ଏଇ ଭିତରେ ଥିବା ଗତ ଶ୍ରାବଣଠୁ ଆରମ୍ଭ, ଦୁଇଟା ଯାକ ଯୋଡ଼ି, ମନ୍ଦିର ଟେକିବା ଆଉ ମହାଦେବଙ୍କର ଇଏ ଯେଉଁ ଥିବା, ତ ତାକୁ ନେଇକି ଆମେ ମନ୍ଦିର ତୋଳିଲୁ। ତୁମ ଝିଅ ଯେମିତି ଛୋଟଟିଏ, ମୁଁ ବି ତୁମ ଝିଅ ପାଇଁ ଛୋଟ ଆକାର ହୋଇ ଆସିଛି ନାଗ ରୂପ ଧରି। ତୁମେ ମୋତେ କେବେ ବି ତୁମଠାରୁ ଦୂର କରିବାକୁ ଚେଷ୍ଟା କରିବନି। ତୁମେ କୌଣସି ମାଳି ବ୍ରାହ୍ମଣ ପୂଜାରୀ ହସ୍ତରେ ମୋତେ ଟେକିବନି। ମୁଁ ତୁମ ହସ୍ତରୁ ଜଳ ଅର୍ପଣ କଲେ ପାଇବାକୁ ଚାହୁଁଛି, ମୁଁ ସେତିକିରେ ସନ୍ତୁଷ୍ଟ। ତୁମ ଜଳକୁ ମୁଁ ଅପେକ୍ଷାରେ ରହିଲି। ତୁମ ଝିଅ ଯେବେ ବଡ଼ ହେବ ମୋତେ ସେବେ ଜଳ ପୁଷ୍ପାଞ୍ଜଳି ଦେବ, ମୁଁ ସେଥିରେ ଅପେକ୍ଷା ହୋଇ ରହିଛି ବୋଲି ମହାଦେବ କହିଲେ। ଖବର ପ୍ରସାରିତ ହେବା ପରେ ଗ୍ରାମର ଲୋକଙ୍କ ସମେତ ଆଖପାଖ ଅଞ୍ଚଳର ଲୋକେ ଦର୍ଶନ କରିବା ପାଇଁ ଭିଡ଼ ହେବାର ଦେଖିବାକୁ ମିଳିଥିଲା। ଦର୍ଶକ ବନ୍ଧୁ, ଶ୍ରାବଣ ମାସରେ ଏହିଭଳି ଦୃଶ୍ୟ ସମସ୍ତଙ୍କୁ ଚକିତ କରିଦେଇଛି। ଯେହେତୁ କାଉଡ଼ିଆ ଭାଇମାନେ ବହୁ ଦୂରଦୂରାନ୍ତରୁ ଜଳ ଆଣି ତାରକେଶ୍ୱର ବାବାଙ୍କ ମସ୍ତକରେ ଜଳାଭିଷେକ କରି ନିଜର ମନସ୍କାମନା ପୂରଣ କରିଥାନ୍ତି। ହେଲେ ମାଟିତଳୁ ନଅ ଫେଣିର ପିତ୍ତଳର ନାଗସାପ ସହ ଶିବଲିଙ୍ଗ ବାହାରିବା ସମସ୍ତଙ୍କୁ ଚକିତ କରିଦେଇଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ସହିତ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଆ।